Nelson Mandela said, "The greatest glory in living lies never in failing, but rising every time we fall." Namaskar, mu Aniruddha. Jivan ra kebe parajito na hoiba, no hariba, no khosiba, ta bada kotha nuhe. Kintu bada kotha hochi pratithara parajito heba pore, hariba pore, khosiba pore, puni uthiba ku udyam kariba, jivan sangram abhyahat rakhiba. তাহলে আপন ভাবিবে আমি করা কোণ পর্বতারোহণ না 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 পারিবানি খসিগলে পড়িগলে হাড় গোড় মিলবনি আপনার আগে এমতি টিভিরে শুকিলা ভাষণ দেওয়াটা ইজি কিন্তু পর্বতারোহণ না না সে কথা আমি পারিবানি আমি আজ এমিতি এক বিজনেস গ্রুপ এমিতি এক উদ্যোগীক উপরে ফোকস করিবা যে গজপতি জেলার পারাড়াখিয়ামুণ্ডু এক ছোট এজুকেশনাল ট্রস্ট্রু তাঙ্ক জীবনযাত্রা আরম্ভ কলে ତାଙ୍କ ବିଜନେସ୍ ଲାଇଫ୍ ଆରମ୍ଭ କଲେ ତାଙ୍କ ପ୍ରଫେସନାଲ୍ ଲାଇଫ୍ ଆରମ୍ଭ କଲେ ତାପରେ ଏକାଧିକ କ୍ଷେତ୍ରରେ ସଫଳତା ପାଇଲେ ଭୁବନେଶ୍ୱର ଉପକଣ୍ଠରେ ସିଏ ମେଡ଼ିକାଲ କଲେଜ ମେଡ଼ିକାଲ ଆଉ ଶିକ୍ଷାନୁଷ୍ଠାନ ସବୁ ପ୍ରତିଷ୍ଠା କରିଛନ୍ତି ତାଙ୍କର ଆଜି ପରିଚୟ ପାରଳାଖେମୁଣ୍ଡୁର ରାଜଧାନୀ ଏବଂ ରାଜ୍ୟ ବାହାରେ ମଧ୍ୟ ଯଥେଷ୍ଟ ଅଛି ଆପଣ ଅନୁମାନ କରିଦେବେଣି ଯେ ଆମେ ତିରୁପତି ପାଣିଗ୍ରାହୀ ଡକ୍ଟର ତିରୁପତି ପାଣିଗ୍ରାହୀ ଏବଂ ହାଇଟେକ୍ ଗ୍ରୁପ୍ ଉପରେ ଫୋକସ୍ କରୁଛୁ ତେବେ ଆରମ୍ଭ କରିବା ଆଜିର ଏସାଇନମେଣ୍ଟ ତିରୁପତି ପାଣିଗ୍ରାହୀଙ୍କ ହାଇଟେକ୍ ଗ୍ରୁପ୍ ଏବଂ ତାଙ୍କର ଜୀବନରେ ସେ କେମିତି ସଂଗ୍ରାମ କରି ଆଗକୁ ବଢ଼ିଛନ୍ତି ଅଦମ୍ୟ ଇଚ୍ଛାଶକ୍ତି ନିରବଚ୍ଛିନ୍ନ ଉଦ୍ୟମ ଏବଂ ଈଶ୍ୱର ବିଶ୍ୱାସ ବଳରେ ଅସମ୍ଭବ ଲକ୍ଷ୍ୟ ହାସଲ କରିହୁଏ ଏହାର ଅନ୍ୟ ଏକ ଜ୍ୱଳନ୍ତ ଉଦାହରଣ ହେଉଛି ହାଇଟେକ୍ ଗ୍ରୁପ୍ର ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀଙ୍କ ସଂଘର୍ଷମୟ ଜୀବନ ଅର୍ଥାଭାବରୁ ମାତ୍ର ସପ୍ତମ ଯାଏଁ ପାଠ ପଢ଼ିଥିଲେ ବାପା ପୁରୁଷୋତ୍ତମ ପାଣିଗ୍ରାହୀ ଏବଂ ମା ବିନୋଦିନୀଙ୍କ ଛଅ ପୁଅ ଦୁଇ ଝିଅ ବଡ଼ ପୁଅ ତିରୁପତି ମାତ୍ର 14 ବର୍ଷ ବୟସରେ ପାରଳାଖେମୁଣ୍ଡିରେ ଏକ ଛୋଟ ହୋଟେଲ କରି ପରିବାର ଚଳାଉଥିଲେ ପାଠପଢ଼ା ସିନା ଅଧା ରହିଗଲା କିନ୍ତୁ ଶିକ୍ଷା ପ୍ରତି ସମ୍ମାନ ଏବଂ ଆଗ୍ରହ ଅତୁଟ ରହିଥିଲା 1985ରେ ଗଜପତି ଜିଲ୍ଲାର କାଶୀନଗରରେ ଶ୍ରୀରାମ ଡିଗ୍ରୀ କଲେଜ ପ୍ରତିଷ୍ଠାରେ ତାଙ୍କର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ ତାପରେ ମା ବିନୋଦିନୀଙ୍କ ନାଁରେ ଗୁମା ବ୍ଲକର ପଦ୍ମପୁରରେ ବିଜ୍ଞାନ କଲେଜ ପ୍ରତିଷ୍ଠା କଲେ ସମୟ ଗଢ଼ିବା ସହ ସାରା ଓଡ଼ିଶାରେ ତାଙ୍କ ଗ୍ରୁପ୍ର ଏକାଧିକ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଲା ପରେ ପରେ ଶାରୀରିକ ପ୍ରଶିକ୍ଷଣ ତାଲିମ କେନ୍ଦ୍ର ଯୁବ ସଂଗଠନ ସମାଜସେବା ଏବଂ ରିଏଲ ଇଷ୍ଟେଟ୍ କାରବାରରେ ମଧ୍ୟ ପରିଚୟ ସୃଷ୍ଟି କଲେ ତିରୁପତି 2001ରେ କିଷ୍ଟ ଇଞ୍ଜିନିୟରିଂ କଲେଜ ଏବଂ 1997ରେ ହାଇଟେକ୍ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁସନ୍ସ ପ୍ରତିଷ୍ଠା ପାଇଁ ସେ ବେଶ୍ ଜଣାଶୁଣା ମେଡ଼ିକାଲ କଲେଜ ଡେଣ୍ଟାଲ କଲେଜ ନର୍ସିଂ କଲେଜ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ହେଉ କି କମ୍ ଖର୍ଚ୍ଚରେ ଲୋକଙ୍କୁ ଚିକିତ୍ସା ସୁବିଧା ଦେବା ସ୍ଥାନୀୟ ଲୋକଙ୍କୁ ରୋଜଗାର ଯୋଗାଇବା ନିଜର ପାଞ୍ଚ ଭାଇଙ୍କ ପରିବାରକୁ ଏକାଠି କରି ଚଳିବା ସବୁ ଦାୟିତ୍ୱକୁ ସଫଳତାର ସହ ନିର୍ବାହ କରିବାକୁ ସେ ଚେଷ୍ଟା କରିଛନ୍ତି ନିଜ ହୋମ୍ ଟାଉନ୍ ପାରଳାଖେମୁଣ୍ଡରେ ଥିଲେ ଆଜି ବି ସବୁ ଭାଇମାନଙ୍କ ସହ ସେ ଏକାଠି ରାତ୍ରିଭୋଜନ କରିବାକୁ ପସନ୍ଦ କରନ୍ତି ନିଜର ତିନି ପୁଅ ସୁରେଶ ରୂପେଶ ଏବଂ ରାକେଶଙ୍କୁ ହାଇଟେକ୍ ଗ୍ରୁପ୍ର ଉତ୍ତରଦାୟିତ୍ୱ ହସ୍ତାନ୍ତର ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି ତିରୁପତି ଆଗକୁ ଆନ୍ଧ୍ରପ୍ରଦେଶର ତିରୁପତିରେ ନୂଆ ନୂଆ ପ୍ରକଳ୍ପ ଯୋଜନାରେ ଏବେ ସେ ବ୍ୟସ୍ତ ଭୁବନେଶ୍ୱର ତିରୁପତି ଏବଂ ପାରଳାଖେମୁଣ୍ଡରେ ଘୁରି ବୁଲୁଛନ୍ତି ସପ୍ତାହ ସାରା ପାରଳାଖେମୁଣ୍ଡି ଉପକଣ୍ଠରେ 15 ଏକର ଜମିରେ ପ୍ରସ୍ତୁତ କରୁଛନ୍ତି ଗରିବ ଏବଂ ମଧ୍ୟବିତ୍ତ ପରିବାର ପାଇଁ ଆମ୍ୟୁଜମେଣ୍ଟ ପାର୍କ ପାରଳାରେ ବଡ଼ବୋହୂ ସାବିତ୍ରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଚାଲିଛି ଗରିବ ପରିବାରର ମହିଳାଙ୍କ ପାଇଁ ଗାର୍ମେଣ୍ଟ ସେଣ୍ଟର ତିରୁପତି ରାଜନୀତି ମଇଦାନରେ ମଧ୍ୟ ବେଶ୍ ସକ୍ରିୟ କେତେବେଳେ ପରଦା ପଛରେ ରହି ଅନ୍ୟକୁ ଜିତାଇଛନ୍ତି ତ ପୁଣି କେତେବେଳେ ନିର୍ବାଚନ ଲଢ଼ି ପରାସ୍ତ ହୋଇଛନ୍ତି ଆଗକୁ ପ୍ରତ୍ୟକ୍ଷ ରାଜନୀତିରେ ଅଧିକ ସକ୍ରିୟ ହେବାକୁ ସେ ଲକ୍ଷ୍ୟ ରଖିଛନ୍ତି ମାତ୍ର ସପ୍ତମ ଯାଏଁ ପଢ଼ି ଛୋଟିଆ ରାସ୍ତାକଡ଼ ହୋଟେଲରୁ ଜୀବନ ଆରମ୍ଭ କରିଥିଲେ ସେ ଆଜି ଅନରାରୀ ଡକ୍ଟରେଟ୍ ସମ୍ମାନ ମଧ୍ୟ ତାଙ୍କୁ ମିଳିଛି ତେବେ ବିବାଦ ଏବଂ ସମାଲୋଚନା ତିରୁପତିଙ୍କ ପିଛା ଛାଡ଼ିନି ରିଏଲ ଇଷ୍ଟେଟ୍ କାରବାରରେ ଆଇନ ଆଖିରେ ଦୋଷୀ ହୋଇ ସେ ଜେଲ୍ ବି ଯାଇଛନ୍ତି ମାତ୍ର ପରିବାର ସହଯୋଗୀଙ୍କ ସମର୍ଥନ ଏବଂ ଶୁଭାକାଂକ୍ଷୀଙ୍କ ଭଲ ପାଇବା ବଳରେ ସବୁ ପରିସ୍ଥିତିକୁ ସାମ୍ନା କରିଛନ୍ତି ସାହସର ସହ ଆଗକୁ ତାଙ୍କ ହାଇଟେକ୍ ଗ୍ରୁପ୍ ଅଧିକ ସଫଳତା ହାସଲ ପାଇଁ ଯୋଜନା କରୁଛି ନିଜ ଫିଟନେସ୍ ପାଇଁ ସେ କେତେବେଳେ ଜିମ୍ରେ ଝାଳ ବୁହାଇ ଫିଟ୍ ହେବାକୁ ଉଦ୍ୟମ କରୁଛନ୍ତି ତ ଆଉ କେତେବେଳେ କାଶୀନଗରରେ ତାଙ୍କ ଫେଭରାଇଟ୍ ଷ୍ଟ୍ରେସ୍ ବଷ୍ଟର ଡେଷ୍ଟିନେସନ୍ 120 ଏକରର ଅର୍ଗାନିକ୍ ଫାର୍ମିଂ ପ୍ରକଳ୍ପରେ ଉଦୁଦିଆ ଖରାରେ ଚାଷ କରିବାର ମଜା ନେଉଛନ୍ତି
वास्तविक सेल्फ मोटिवेटेड बिजनेसमैन तिरुपति पाणिग्राही जीवन बेस घटना बहुत हाईटेक ग्रुप एवं तिरुपति पाणिग्राही विषय आम कि आईडिया प्रकृत जीवन में से ही सफल हूँ जो मैंने स्वप्नर सुंदरता उपरे विश्वास करती स्वप्न को भविष्य में सत करती एलियनर रूजवेल्ट गोटे बढ़िया लाइन कही द फ्यूचर बिलंग्स टू दोज बिलीव इन द ब्यूटी ऑफ देयर ड्रीम्स एक ठीक कि भूल आपण चिंता करूँ आपण क्षेत्र में यह के प्रजुज्य ताजक समीक्षा करूँ और किभ सफल करेंगे निज जीवन को से चिंता करूँ। थैंक्स फॉर बीइंग विथ मेक इन ओडिशा स्कोप्स एंड चैलेंजेस। फेल्यूर इज नॉट द अपोजिट ऑफ सक्सेस, इट्स पार्ट ऑफ इट। अर्थात पराजय विजयर विपरीत नुहे, पराजय होची विजय पछर एक अंश विशेष। आउ डॉक्टर तिरुपति पाणिग्राही यहाँ बारंबार प्रतिपादित करसी पुणी उठी पुणी खसी पुणी उठी एवं जीवन संग्राम अब्याहत रखिंट आपण मैंने हे जान नए बहुत बड़ शिक्षागत योग्यता नाला किंतु संग्राम करी परिश्रम करी लड़ी से हाईटेक ग्रुप भली गोटे विशाल साम्राज्य प्रतिष्ठा करी परिचंदी ता सहित अन्य मानको मध्य जीबार कला शिखेचंदी। आम सहित अच्छा हाईटेक ग्रुप र चेयरमैन आउ लोकों मनीष डॉक्टर तिरुपति पाणिग्राही। तिरुपति बाबू आपण ना तिरुपति कहीं किए दे किए बोधे थे तिरुपति बालाजी भक्त आप बापा माँ भितर ना किए दे ना मो माँ बापा से समय तिरुपति हूँ गोटे ये अंचल साउथर गोटे भगवान जेटा को स्पेशली तिरुपति ना दे थे बोलते मुझे भावुची। आम जहाँ शुणीचु आप सप्तम अष्टम पढ़ी थे तापर केमी प्रकृत में निजक प्रतिपादित कर लोकों पाखे आपण लोक जो मैंने आपं काम करे जहाँ कौ से आपण भगवान यहाँ केमी इरा सब कहे मुझ सेवेन्थ क्लास पाठ पढ़ी जोबले मुझे सेवेन्थ रु जो एथ को जी प्राइमरी स्कूल रु मो पेरेन्ट्स पैसा नाला जीत मत पाठ पढ़े पारे मो फादर कहले मुझे तेज हाईस्कल जब पठेबार अच्छी तेल मो फीस भरवार अच्छी आउ बही किणवार अच्छी से बर्तमान संबलता ना जोटा मो फादर बहुत भल बिजनेसमैन थे सबसेकेंडली जो फेल हेलु आम मो फादर बिजनेस रे फेल हेले से समय कथा ये दैट इज 1967-65 आप कम पढ़ी से एजुकेशनल ट्रस्ट रु आरंभ कले कि मुझे सेवेन्थ क्लास पाठ पढ़ला पर जो पढ़ी पारि ना मो भीतर गोटे दरद थिला किंतु मु लाइफ स्ट्रगल जोटा जीवन संग्राम को मुझे जो आसिक 14 वर्ष बेल समय आसिक पहुँचली मुझे कि पड़ो मो बापा माँ को साजा करने को पड़ो ये जिते निष्पत्ति करते आसली से समय गोटे छोटिया होटेल टी पालाखेमुंडी सतटा टेबल होटेल ये सतटा टेबल होटेल लोक बसिले देखापी मुझे स्वप्न देखुली सी जो होटल रे आम द क्लीनर सप्लेयर एंड कुकर ओनर ये तीन टा जो चारिटा जिनस मुझे एकुटिया आम दीटा गोटे भाई एंड भौनी आम तीन जन फादर मदर आम से होटल टा जो स्टार्ट कलु पालाखेमंड 1969 ये होटेल टा रे जो सतटा टेबल लोक बस देखापी जो स्वप्न थिला से स्वप्नटा 20 दिन भितर साकार हला जोटी की बाहर बसिले बाहर ठिया है 20-25 जन किंतु ये जो प्रश्न उत्तरटा से लुचिकी अच्छी सी जो कस्टमर मान हूँ स्टूडेंट्स आउ सीटर नेक्स्ट कस्टमर हूँ आमर एम्प्लॉयज स्टूडेंट जो बड़े थे से माने आमे मंथली जो से माने खाती मासिका जो कहते ताइ भितर 45 रुपीस रे से माने होच मंथली से समय थिला 45 रुपीस रे 4 टाइम्स इन द नॉनवेज 3 टाइम्स इन द लंच एंड डिनर ये जो पिला माने जत खाउथले से माने तांकर कॉलेज रे कथा कथा होथले हाई स्कूल रे कथा भी होथले आम दी मु सप्ले माने जत बाड़ परसु थला बळे मु एडा सुनुथली मु इंस्पायर होथली जोटा मु पाठ पढ़ी पार नथले से तो एम्प्लॉयज जो मैंने खाऊ एम्प्लॉयज जो फाइल केमी मुवमेंट करफिसर केमी फेस करम कौन अच्छी से मैंने कथा होते
କଷ୍ଟମର ପାଖରେ ଯେଉଁ ମୁଁ ଲର୍ଣ୍ଣିଂ କରୁଥିଲି ଅର୍ଣ୍ଣିଂ ପାଇଁ ଯେତେବେଳେ ଚେଷ୍ଟା କରିକିରି କିନ୍ତୁ ଇଏ ଗୁଡ଼ାକ ମୁଁ ଦେଖୁଥିଲି ସେଥିପାଇଁ ମୋ ଭିତରେ ସବୁବେଳେ ଗୋଟେ ଥିଲା ପାଠ ପଢ଼େଇବାଟା ଗୋଟେ ପାଠ ପଢ଼ିବାଟା ଦୁଇଟା ନିହାତି ଦରକାର ସୋସାଇଟି ପାଇଁ 1985 ମୁଁ ଗୋଟେ କାଶୀନଗରରେ ଆଇ ଏମ୍ ଦ ୱାନ୍ ଅଫ୍ ଦି ଟ୍ରଷ୍ଟି ଗୋଟେ କଲେଜ କଲା 1985 ଦୁଇ ଦିନ ତ୍ରିନାଥ ସାହୁ MLA ଆଣ୍ଡ ରାମ ସାହୁ ଜଣେ ଷ୍ଟାଟିଷ୍ଟିକାଲ ଡିପାର୍ଟମେଣ୍ଟ ଅଫିସର ଥିଲେ କାଶୀନଗରରୁ ଆମେ ତିନି ଜଣ ମିଶିକି ଗୋଟେ କଲେଜଟି କଲୁ ସେଠି ଶ୍ରୀରାମ କଲେଜ ସେ ଶ୍ରୀରାମ କଲେଜ 5 ଇୟର୍ସ ଭିତରେ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କଲା ସେଠି ସମସ୍ତେ ଏମ୍ପ୍ଲୟିଜ୍ ୟୁଜି ସ୍କିଲ୍କୁ ପଳେଇଲେ ତାପରେ ଜନତା ଗଭର୍ଣ୍ଣମେଣ୍ଟ ଆସିଲା ଯେଉଁମାନେ ଆମେ ଟ୍ରଷ୍ଟ ଥିଲା ସମସ୍ତେ ବାହାର କରିଦେଲା ଯେତେବେଳେ ବାହାର କରିଦେଲା ମୁଁ ସେ ଇମିଡ଼ିଏଟଲି ଡିସାଇଡ଼୍ କଲି ମୋ ମାଆଙ୍କ ନାଁରେ ପାରଳାଖେମୁଣ୍ଡିରେ ଗୋଟେ କଲେଜ କଲି 1996-91 ହାଇଟେକ୍ ନାଁଟା କାହିଁକି 25 ବର୍ଷ ଆଗରୁ ଗୋଟେ ହାଇଟେକ୍ର ହାଇ ଟେକ୍ନୋଲୋଜି ହାଇଟେକ୍ ପାଇଁ ବୋଲିକିରି ଗୋଟେ ମାନେ ପରିଚୟ ଆସିଲା ମାର୍କେଟ ଭିତରେ ଏଣ୍ଡ ପବ୍ଲିକ ଭିତରେ ମୁଁ ଦେଖିଲି ହାଇଟେକ୍ଟା ଗୋଟେ ଏମିତି ଜିନିଷ ଆଜି ଟେକ୍ନୋଲୋଜି ଦରକାର ହାଇ ଟେକ୍ନୋଲୋଜି ଦରକାର ହାଇଟେକ୍ ଗୋଟେ ଦରକାର ଏ ହାଇଟେକ୍ଟାକୁ ନିଶ୍ଚିତ ଭାବରେ ଫଲୋ କରିବାକୁ ପଡ଼ିବ କିନ୍ତୁ ଏଇ ଯେଉଁ ମେଡ଼ିକାଲ ଧନ୍ଦା ଆପଣ ଗୋଟେ ମେଡ଼ିକାଲ ପ୍ରତିଷ୍ଠା କରିବା ସେଠି ତାକୁ ମେଡ଼ିକାଲ କଲେଜ କରିବା ଏଇ ଆଇଡ଼ିଆ କିଏ ଦେଲା ନା ନିଜସ୍ୱ ବୁଦ୍ଧି ହଁ ଏଇଟା ମୋର ଯେତେବେଳେ ଆମି ଲୟର ମିଡ଼ିଲ କ୍ଲାସ୍ ଏଣ୍ଡ ଲୟର କ୍ଲାସ୍ ଯେତେବେଳେ ଆମେ ମୁଁ ଥିଲି ସେ ସମୟରେ ମୁଁ ଯଦି ହସ୍ପିଟାଲ ମୋ ଶ୍ୱଶୁରଙ୍କୁ ଧରି ଯାଇଥିଲି MKCG ମେଡ଼ିକାଲ କଲେଜ ତାଙ୍କ ବ୍ରେନ୍ ଟ୍ୟୁମର ହେଇଥିଲା ତାଙ୍କୁ ଯେତେବେଳେ ବେଡ଼୍ରେ ଥିଲେ ଜେନେରାଲି ବେଡ଼୍ ସାଇଡ଼୍ରେ ଆମେ ଶୋଇବାକୁ ପଡ଼ିବ ଏଜ୍ ଏ ପେସେଣ୍ଟ ଆଟେଣ୍ଡେଣ୍ଟ ଆମେ ବେଡ଼୍ ସାଇଡ଼୍ରେ ଆମେ ଶୋଉଥିଲୁ ତଳେ ଆମେ ସେଠିର ଷ୍ଟାଫ୍ ମିସ୍ବିହେଭ୍ କରୁଥିଲେ ତାଙ୍କର ସେଠି ପରିବେଶ ତାକୁ ଯେତେବେଳେ କିଲ୍ କରୁଛି ନହେଲେ ଆମେ ଯାଇକି ସେ ବାରଣ୍ଡାରେ ଶୋଉଥିଲୁ ନହେଲେ କୁଆଡ଼େ ଯାଇକି ବସୁଥିଲୁ କିନ୍ତୁ ଯେତେବେଳେ ତାପରେ ସେଟା ଭଲ ହେଲାନି ମୁଁ ଯାଇକିରି SCB ମେଡ଼ିକାଲ କଲେଜ ଯାଇଥିଲି ସେତେବେଳକୁ ନ୍ୟୁରୋ ସର୍ଜନ୍ ଥିଲେ ଆଚାର୍ଯ୍ୟ ବାବୁ ଆଣ୍ଡ ସିଏ ଯେତେବେଳେ ତାଙ୍କୁ ଆପ୍ରୋଚ୍ କରାହେଲା ସିଏ ତାଙ୍କର ଅପରେସନ୍ଟି ଗୋଟେ ବି କରିଥିଲେ ମୁଁ ଜାଣିଛି ଗରିବ ଲୋକଙ୍କ ପାଇଁ କେତେ କଷ୍ଟ ଠିକ୍ ଅଛି କିନ୍ତୁ ପାରଳାଖେମୁଣ୍ଡିର ଆପଣଙ୍କର ଯେଉଁ ମାୟା ସିଏ ଯାଏଁ ତୁଟିନି ମାନେ ଆପଣ ଏବେ ବି ଆମେ ଆପଣଙ୍କୁ ଆପଣ ବାଧ୍ୟ କରି ପ୍ରାୟ ମାନେ ଗୋଟେ ପ୍ରକାର ଆଣିଲେ ଯେ ନାଇଁ ଆମେ ଯଦି କରିବା ତାହେଲେ ଆମେ ମୁଁ ପାରଳାଖେମୁଣ୍ଡିରେ ହିଁ କରିବା ଆପଣ ଯେବେ କରୁଛନ୍ତି କରନ୍ତୁ ଆପଣ ପାରଳାଖେମୁଣ୍ଡିରେ କରିବା ଇଏ ଯେଉଁ ଆମକୁ ମାନେ ପ୍ରାୟ ଯେଉଁ ଆପଣଙ୍କ ଯେଉଁ ପାରଳାଖେମୁଣ୍ଡି ପାଇଁ ବାନ୍ଧି ହେବା ୟାର ଇଏ କ'ଣ କିଛି ମାନେ କିଛି ଇଣ୍ଡିକେସନ୍ ଦେଉଛି ଯେ ଆଗକୁ ଯେ ଲୋକ ପ୍ରତିନିଧି ହେବା ପାଇଁ ମୁଁ ପ୍ରସ୍ତୁତ ନା ଏମିତି ନା କିଛି ନାହିଁ କେବଳ ଲୋକଙ୍କ ସେବା କରିବି ଆଜ୍ଞା ଇଏ ମାଟି ମୋତେ ମଣିଷ କରିଛି ଇଏ ମାଟି ସବୁକିଛି ଦେଇଛି ମୋତେ ହିମ୍ମତ ଦେଇଛି ଜିଦି ଦେଇଛି ପହଞ୍ଚେଇଛି ଭିଜନ୍ ଦେଇଛି କନସେପ୍ଟ ଦେଇଛି ଆଉ ଲୋକଙ୍କ ସମ୍ପର୍କଟାକୁ ଦେଇଛି ଏଠି ମହାରାଜ କୃଷ୍ଣ ଗଜପତି ସେ ମେଡ଼ିକାଲ କଲେଜ କରିଛନ୍ତି ଏଠି 120 ବର୍ଷ ତଳେ ମୋର SKCG କଲେଜ ଏଠି ଶିକ୍ଷାନୁଷ୍ଠାନ ଦେଖିବେ ଆଉ ଇରିଗେସନ୍ ଦେଖିବେ ଏଗ୍ରିକଲଚର ଦେଖିବେ ସ୍ପୋର୍ଟସ୍ ଦେଖିବେ ମହାରାଜାଙ୍କର ଏଠି ସ୍ପୋର୍ଟସ୍ ହେଉଛି କ୍ରିକେଟରେ 13 ଜଣ ଭିତରେ 11 ଜଣ ଫାର୍ଷ୍ଟ ରଞ୍ଜି ଟ୍ରଫିରେ ପାରଳାଖେମୁଣ୍ଡି ଲୋକ ସେଥିପାଇଁ ଏଠି ଆମର 8ଟା ସାଗର ଅଛି ଇରିଗେସନ୍ ପାଇଁ ଏଠି ସାହାଯ୍ୟ ଅଛି ମୋର ମହେନ୍ଦ୍ର ତନିଆ ଅଛି ମୋ ପାଖରେ ମହେନ୍ଦ୍ର ଗିରି ଅଛି ଇଏ ମାଟିର ମଣିଷ ମୁଁ ସେଥିପାଇଁ ଇଏ ମାଟି ମୋତେ ଏତେ ଇନ୍ସପାୟର କରିଛି ମୁଁ ଯାହା କିଛି ହେଇଛି ଏ ମାଟି ପାଇଁ ହେଇଛି ଆମେ ଟିକେ ପାରଳାଖେମୁଣ୍ଡିରୁ ଭୁବନେଶ୍ୱର ଯିବା ଆପଣଙ୍କର ସାମ୍ରାଜ୍ୟ ସେଠି ପ୍ରତିଷ୍ଠା କରିଛନ୍ତି ହାଇଟେକ୍ ଗ୍ରୁପ୍ ଅଛି ହାଇଟେକ୍ ମେଡ଼ିକାଲ କରିଛନ୍ତି କିନ୍ତୁ ଯେଉଁ କୋର୍ସ ଆପଣ ସେଠି ପଢ଼ାଉଛନ୍ତି ପିଲାମାନଙ୍କୁ ଯେଉଁ କୋର୍ସ ପଢ଼ାଯାଉଛି ଆଉ ଯାହା ଆପଣ ସେଠି ଟ୍ରିଟମେଣ୍ଟ ପ୍ରୋସିଡ଼ିଓରେ ଲେଟେଷ୍ଟ ଷ୍ଟେପ୍ ଯଦି ଆର୍ଟ ଟେକ୍ନୋଲୋଜି କେତେ ୟୁଜ୍ ହେଉଛି ଆଉ ସମୟୋପଯୋଗୀ ପଦକ୍ଷେପ ଆପଣମାନେ କେତେ ନିଜକୁ ଅପଡ଼େଟ୍ କରି ସେଠି ନେଉଛନ୍ତି ମୁଁ SCB ମେଡ଼ିକାଲ କଲେଜ ଆଣ୍ଡ ହାଇଟେକ୍ ମେଡ଼ିକାଲ କଲେଜ ବହୁତ ଆର୍ ହିନ୍ଦୀ ଉତ୍କଳ ୟୁନିଭର୍ସିଟି ଅଣ୍ଡର୍ ଅଛନ୍ତି ଆମ ଦି ଓନ୍ଲି ମେଡ଼ିକାଲ କଲେଜ ଇନ୍ ଦି ଉତ୍କଳ ୟୁନିଭର୍ସିଟି ପ୍ରେମିସେସ୍ ଭିତରେ ମୋର ପିଲା ଉତ୍କଳ ୟୁନିଭର୍ସିଟିରେ ଯେଉଁମାନେ ପିଲା ଯିବେ ଟପ୍ 1 ରାଙ୍କରେ ଯିଏ ଥିବ ସେ ଯାଇକି ପହଞ୍ଚିବ ସେଠି ମୋ ପାଖ ଲାଷ୍ଟ ନମ୍ବର ପରେ ମୋ ପାଖ ଆସି ପହଞ୍ଚିବ ବଟ୍ ମୋ ପିଲାମାନେ ଟପ୍ 10 ଭିତରେ ସବୁବେଳେ
6, 5, 7 ସବୁବେଳେ ଥାଆନ୍ତି ଟପ୍ 10 ଭିତରେ SCB ମେଡ଼ିକାଲ କଲେଜ କଣ୍ଟେମ୍ପରେରି ଆମେ। ତା ସହିତ ଟେକ୍ନୋଲୋଜି କଥା ଆପଣ ଯେଉଁଟା କହୁଛନ୍ତି, ଆମେ ପିଲାଙ୍କୁ ଏକାଡ଼େମିକାଲି କେବେ କମ୍ପ୍ରମାଇଜ୍ କରିନୁ। ଆମେ ଇତିହାସରେ ୟୁନିଭର୍ସିଟି ଉତ୍କଳ ୟୁନିଭର୍ସିଟି ସହିତ SCB ମେଡ଼ିକାଲ କଲେଜ ଆର୍ ପାର୍ ଆମ ପିଲାମାନେ ଯାଇକି ସବୁବେଳେ ପହଞ୍ଚିବେ। ତା ସହିତ ଟେକ୍ନୋଲୋଜି ଆମର ହାଇ ଟେକ୍ନୋଲୋଜି ଗରିବ ଲୋକଙ୍କୁ ସହଯୋଗିତା ହେବା ପାଇଁ ମୁଁ ନିଷ୍ପତ୍ତି କରିଛି। ଦ୍ୟାଟ୍ ଇଜ୍ ମାଇ ଅବଜେକ୍ଟ ଆଣ୍ଡ ଅପସନ୍। ହାଇ ଟେକ୍ନୋଲୋଜିଟା ଗରିବ ଲୋକଙ୍କ ପାଇଁ ବ୍ୟବହାର ହେବ। କିନ୍ତୁ ହାଇଟେକ୍ର କନଷ୍ଟ୍ରକ୍ସନ୍ ଆପଣ ନଈ ପଠା ଭିତରକୁ ପଶିଯାଇଛି ବୋଲି ଅନେକ ସମାଲୋଚନା ହୁଏ। ଲୋକ ତାକୁ ମାନେ ତାକୁ ବାରମ୍ବାର ତାକୁ ନେଇକି ସମାଲୋଚନା ହେଇଛି, ଆପଣ ତାକୁ କେମିତି ଗ୍ରହଣ କରନ୍ତି? ଗୋଟେ ଆପଣ ସବୁବେଳେ କଣ୍ଟ୍ରୋଭର୍ସି ତିଆରି ହୁଏ, କଣ୍ଟ୍ରୋଭର୍ସିଟାର ଯିଏ କରନ୍ତି କିମ୍ବା ବ୍ୟବହାର କରନ୍ତି ତାଙ୍କ ପାଇଁ ସେଇଟା କଣ୍ଟ୍ରୋଭର୍ସି, କିନ୍ତୁ ଯିଏ ଅବଜେକ୍ଟ କ୍ଲିଅର୍ ଅଛି, ନଈ ପଟାରେ ଯେତେବେଳେ ସିଭିଲାଇଜେସନ୍ ତିଆରି ହେଇଛି, ଇତିହାସ ତିଆରି ହେଇଛି, ଯେତେ ନଗରୀ ଆପଣ ଦେଖିବେ ସିଭିଲାଇଜେସନ୍ରେ, ମୁଁ ନଈ ପଟାଟା ହେଉଛି ଦେଟ୍ ଇଜ୍ ଏ ପ୍ରାଇଭେଟ୍ ଲ୍ୟାଣ୍ଡ, ଘରବାରି, ଦେଟ୍ ଇଜ୍ ଏ ରିଅଲ୍ ଏରିଆ, ଯେଉଁଠି ମୁଁ 12 ଫୁଟ ଗଭୀରରେ ଗୋଟେ ଫାଉଣ୍ଡେସନ୍ ପକାଇକି ତିଆରି କରିଛି ସେଇଟାକୁ। ସେ ଯେଉଁ ପଟାଟା ଆଜିର ଦିନରେ ଗୋଟେ ଇତିହାସଟାକୁ ତିଆରି କରିଦେଇଛି, ମୋ ସାଇଡ଼୍ରେ ନ୍ୟାସନାଲ୍ ହାଇୱେ ଯାଇଛି, ଏଥିପାଇଁ ଦେଟ୍ ଇଜ୍ ଭେରି କ୍ଲିଅର୍। ଯେଉଁ ଜାଗାଟା ତିଆରି ହେଇଛି 25-20 ବର୍ଷ ହେଲା ଲୋକଙ୍କୁ ସର୍ଭିସ୍ ଦେଉଛି, ଆଉ ଏନ୍ଭାୟରମେଣ୍ଟ ଫ୍ରି ଟୋଟାଲି। କିନ୍ତୁ ଆପଣଙ୍କ ନେଇ ଖବର ଶିରୋନାମାରେ ଅନେକ ସମୟରେ ପଡ଼ିଥାନ୍ତି, ଭଲ ପାଇଁ ବି ଥାନ୍ତି, ଖରାପ ପାଇଁ ବି ଥାନ୍ତି, ଯେଉଁମାନେ ଆପଣଙ୍କୁ କ୍ରିଟିସାଇଜ୍ କରନ୍ତି, ନିନ୍ଦା ହୁଏ, ବା ଯେତେବେଳେ ଆପଣଙ୍କର ନେଗେଟିଭିଟି ଯେତେବେଳେ ଆପଣଙ୍କ ଯେତେବେଳେ ଫେସ୍ କରିବାକୁ ପଡ଼େ, ଆପଣ ତାକୁ ବୋଲ୍ଡଲି କରନ୍ତି, ଏହି ସାହସ କ'ଣ, ମାନେ ସେଲ୍ଫ ମେଡ଼୍ ବୋଲି ନା ଆପଣ ଯେକୌଣସି ପରିସ୍ଥିତି ପାଇଁ ସବୁବେଳେ ପ୍ରସ୍ତୁତ? ମୁଁ ଜଣେ ଖୋଲା ବହି ମୋ, ଆଉ ସେଇଟା ଗୋଟେ ଲୁଚା ବହି ନୁହଁ, ଗୋଟେ ପ୍ରଥମ ଜିନିଷ। ଦ୍ୱିତୀୟ କଥାଟି ହେଉଛି ମୋର ଟୋଟାଲି ସିଷ୍ଟମଟା ଟ୍ରାନ୍ସପାରେଣ୍ଟ ଥାଏ, ମୁଁ ସୋସାଇଟି ପାଇଁ, ପବ୍ଲିକ ପାଇଁ, ତାପରେ ମୋର ୱେଲ୍ୱିଶର୍ ପାଇଁ, ତାପରେ ହେଉଛନ୍ତି ମୋର ପରିବାର ପାଇଁ, ତା ପାଇଁ ମୋ ପାଇଁ। ଆପଣ ଜାଣିଛନ୍ତି ମୁଁ 18 ମାସ ଜେଲ୍ରେ ଥିଲି, ମୋର 32,000 କଷ୍ଟମର ଥିଲେ। ଗୋଟେ ଆକ୍ଟ ଚକ ବନ୍ଦ କରିଦେଲା ସରକାର ଯେତେବେଳେ ଏମାନେ ସବୁ ଜାଗା ଢଳି ପଡ଼ିଲେ, ମୋର 32,000 କଷ୍ଟମରର 120 କ୍ରୋର୍ସ ମୋ ପାଖରେ ଜମା ଦେଇଥିଲେ ପ୍ଲଟ୍ ନେମି ବୋଲିକରି। ମୋର 700 ଏକର ଜମି ଆଜି ବି ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ 20,000 ଲୋକଙ୍କୁ ଚକ ବନ୍ଦ ହେଲା, ତୁମେ ପଇସା ନେଇଯାଆନ୍ତୁ, ଯିଏ ପଇସା ଦରକାର ନେଇଯାଆନ୍ତୁ, ଆଉ ସରକାର କିମ୍ବା କୋର୍ଟ ଆମ କଥା ଶୁଣିଲା ନାହିଁ, ଚକ ବନ୍ଦ ଯଦି ହେଇଯାଇଛି ତାପରେ ମୋ ପାଖରୁ ନେଇଗଲେ 20,000 ଲୋକ। ଆପଣ କହିପାରିବେ କି ଯେ ମୁଁ ଆପଣ ନିଜେ ଷ୍ଟ୍ରଗଲ୍ କରି ବଢ଼ିଛନ୍ତି, ଅନ୍ୟ ଲୋକଙ୍କୁ ମଧ୍ୟ ପ୍ରୋତ୍ସାହନ କରିଛନ୍ତି, ସାହାଯ୍ୟ କରିଛନ୍ତି, କିନ୍ତୁ ସିଷ୍ଟମ୍ ଆଡମିନିଷ୍ଟ୍ରେସନ୍ ଗଭର୍ନାନ୍ସ ଆପଣଙ୍କୁ କେତେ ସାହାଯ୍ୟ କରିଛି ପ୍ରକୃତରେ? ପ୍ରଥମେ ନବୀନ ପଟ୍ଟନାୟକ ସରକାର ଆସିଲା ପରେ ପ୍ରଥମେ ମେଡ଼ିକାଲ କଲେଜ ମୁଁ କରିପାରିଲି। ଦେଟ୍ ଇଜ୍ ଅ ଭେରି ମାନେ ପଜିଟିଭ ଆଇଡିଓଲୋଜି, ଦଟ୍ ସପୋର୍ଟ ୟୁ ହାଭ୍ ଗଟ୍। କରୋନା ସେଟ୍ବ୍ୟାକ୍ ସାରା ବିଶ୍ୱ ପାଇଁ ଥିଲା, ଆପଣଙ୍କ ଉପରେ ଯଦି କରୋନାର ପୁରା ପ୍ରଭାବ କହିବେ, ଆପଣଙ୍କ କାରବାର ଉପରେ କେତେ ଥିଲା? କରୋନା ଗୋଟେ ନୂଆ ଚ୍ୟାଲେଞ୍ଜ ଆମକୁ ଦେଇଥିଲା, ମୁଁ ସରକାରଙ୍କୁ ଧନ୍ୟବାଦ ଦେବି। ଆଉ ନବୀନ ସରକାର ଆମକୁ, BJD ସରକାର ଲାଷ୍ଟ କରୋନାକୁ ମୁକାବିଲା ଯେଉଁଟା କରିଛି ଇଣ୍ଡିଆ ଭିତରେ, ଏଇଟା ଭେରି ଫେମସ୍। ଏଇଟା ଇଏ ସମୟରେ ଆମକୁ ନିର୍ଦ୍ଦେଶ ଦିଆହେଲା 6ଟା ସେଣ୍ଟର କରିବା ପାଇଁ। 6ଟା ସେଣ୍ଟର ଭିତରେ ଗୋଟେ ରାଉରକେଲା, ଝାରସୁଗୁଡ଼ା, ପାରଳାଖେମୁଣ୍ଡି, ବରହମପୁର ଆଣ୍ଡ ଭୁବନେଶ୍ୱର। ଇଏ 6ଟା ସେଣ୍ଟରରେ ଆମ ନିୟର୍ ଆବାଉଟ୍ 1400 ବେଡ୍, 350 ICUs, 50,000 ଲୋକଙ୍କୁ ଆମେ ସର୍ଭିସ୍ ଦେଉ। ଆପଣଙ୍କର ବହୁତ ଭଲ ଗୁଣ ଅଛି, କିନ୍ତୁ କିଛି ଲୋକଙ୍କୁ କହିବା କଥା ଯେ ଆପଣ ବେଳେବେଳେ ମାନେ ସମୟ ଯଦି ଦେଇଥିବେ ଠିକ୍ ସମୟରେ ପହଞ୍ଚି ପାରନ୍ତିନି, ଏଇଟା କ'ଣ? ମାନେ ଗୋଟେ ଗୀତ ଥିଲା ମୋର ମନେ ଅଛି, ମେ ଦେର୍ କର୍ତ୍ତା ନେହିଁ ଦେର୍ ହୋ ଜାତି ହେ, ସେ ଆଉ ହୁଏ ନା ଆପଣ ଜାଣିଶୁଣି ବେଳେବେଳେ ବିଳମ୍ବ କରିଦିଅନ୍ତି, ଦେର୍ ଠିକ୍ କଥା। କେବେ ଆପଣ ଭାବୁଛନ୍ତି ଯେ ନାଇଁ ମୁଁ ଏଥର ବହୁତ ଖଟିଲି, ସପ୍ତମ ଶ୍ରେଣୀ ପାଠ ପଢ଼ିଥିଲି, ବର୍ତ୍ତମାନ ମୁଁ ଡକ୍ଟର ତିରୁପତି ପାଣିଗ୍ରାହୀ ସେଇ ଲେବୁଲ୍ ଯାଏଁ ଯାଇଛି, ମୁଁ ରିଟାୟାରମେଣ୍ଟ ନେବି ଲାଇଫ୍ରୁ ଆଉ ପିଲାଙ୍କୁ ସପୋର୍ଟ ଦେବି, ସେଇ ଏଜ୍ଟା କେତେ ଯାଏଁ ଫିକ୍ସ କରିଛନ୍ତି ନା ଭାବିନାହାନ୍ତି କେବେ? ନାଇଁ, ମୁଁ ଭଗବାନଙ୍କ ପାଖରୁ ପ୍ରାର୍ଥନା କରିଛି ମୁଁ 100 ବର୍ଷ ବଞ୍ଚିବି। ଆରେ ବା, and how old are you now? 64 another 36 years mu yojana upare yojana tiyari karibi jota ko ebe tirupati medical college ebe vartaman ame nelu tirupati re gode medical college in front of the airport only 500 meters
ଦୂରରେ ଦେର୍ 60 acres ଲ୍ୟାଣ୍ଡରେ 5,50,000 ସ୍କୋୟାର ଫିଟ୍ ବିଲ୍ଡିଂ 350-bed ହସ୍ପିଟାଲ ସବୁଯାକ ଅଛି ସେଇଟାକୁ ବର୍ତ୍ତମାନ କଞ୍ଚି କାମକୋଟିବାଲା ନେଇଥିଲେ ସେଇଟାକୁ ଆମେ ଟେକ୍ ଓଭର୍ କଲୁ ଏବେ ସେଇଟାକୁ ବର୍ତ୍ତମାନ ଆମେ ବର୍ତ୍ତମାନ ମେଡ଼ିକାଲ କଲେଜ ନେକ୍ସଟ ୟୁନିଭର୍ସିଟି କରିବୁ ଧନ୍ୟବାଦ ଡକ୍ଟର ତିରୁପତି ପାଣିଗ୍ରାହୀ ଆପଣ ମାତ୍ର ସପ୍ତମ ଶ୍ରେଣୀରୁ ଯେଉଁ ଲେବୁଲ ଯାଏଁ ଆସିଲେ ଯାହା ଆଜି ପ୍ରତିଷ୍ଠା କରିଛନ୍ତି ପୁଣି ଆପଣଙ୍କ ନାଁକୁ ସାର୍ଥକ କରିବାକୁ ତିରୁପତିରେ ପୁଣି ଆପଣ ଆଉ ସେଠି ଯୋଜନା କରୁଛନ୍ତି ବହୁତ ବଢ଼ିଆ କଥା ଆମେ ଆଶା କରିବୁ ଆପଣ ଶତାୟୁ ହୁଅନ୍ତୁ ହୁଏତ ଆପଣ ଯେତେବେଳେ ଶତାୟୁ ହେଇ ବଡ଼ ଶିଳ୍ପପତି ହେଇଥିବେ ସେତେବେଳେ ମୁଁ କେବେ ନଥିବି କାରଣ ଏତେ ଦିନ ବଞ୍ଚିବା ମୋର ଜମା ଆଶା ନାହିଁ ତେବେ ଆପଣ ସଫଳ ହୁଅନ୍ତୁ କାରଣ ତା ସହିତ ଆପଣ ସଫଳ ହେବା ସହ ଏକାଧିକ ଲୋକଙ୍କର ସଂସାର ଚାଲିଛି ଏବଂ ଲୋକ ମଧ୍ୟ ଆଗକୁ ବଞ୍ଚିବା ପାଇଁ ସେମାନେ ମଧ୍ୟ ସୁଯୋଗ ପାଇବେ କିଏ ଜଣେ କହିଥିଲେ ଭଲ କହିଥିଲେ ସମଝନି ହେ ଜିନ୍ଦଗି ତୋ ପିଛେ ଦେଖ ଜିନି ହେ ଜିନ୍ଦଗି ତୋ ଆଗେ ଦେଖ ଜୀବନ ଯଦି ବୁଝିବାକୁ ଚାହୁଁଛନ୍ତି ତେବେ ପଛକୁ ଦେଖନ୍ତି ଯଦି ବଞ୍ଚିବାକୁ ଚାହୁଁଛନ୍ତି ଆଗକୁ ଦେଖନ୍ତୁ ତିରୁପତି ପାଣିଗ୍ରାହୀ ନା ଭୁଲ କହିଲି ଡକ୍ଟର ତିରୁପତି ପାଣିଗ୍ରାହୀ ପଛକୁ ଦେଖିଛନ୍ତି ଆଗକୁ ଦେଖିଛନ୍ତି ସମୟ ସହିତ ତାଳ ଦେଇ ଚାଲିଛନ୍ତି ଏବଂ ସେ ଶତାୟୁ ହେବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଆମେ ଆଶା କରିବୁ ତାଙ୍କର ସେ ସ୍ୱପ୍ନ ପୂରଣ ହେବ ଏକତା ହିଁ ବଳ ପ୍ରକୃତରେ ଟିମ୍ ୱାର୍କ କୌଣସି ଏକ ଏନ୍ଡିଓଫର୍ ହେଉ କୌଣସି ସଂସ୍ଥା ହେଉ କୌଣସି ଟିମ୍ର ସଫଳତା ପଛରେ କାମ କରେ ସେଥିପାଇଁ ଜନ୍ ସି ମ୍ୟାକ୍ସୱେଲ୍ କହିଥିଲେ ଦ ଟିମ୍ ୱାର୍କ ଇଜ୍ ଦି ହାର୍ଟ ଅଫ୍ ଗ୍ରେଟ୍ ଆଚିଭମେଣ୍ଟ ତିରୁପତି ପାଣିଗ୍ରାହୀ କ୍ଷେତ୍ରରେ ମଧ୍ୟ ତାହା ହିଁ ପ୍ରଯୁଜ୍ୟ ଆସନ୍ତୁ ତାଙ୍କ ଟିମ୍ ମେମ୍ବରମାନଙ୍କ ସହ କଥା ହେବା ରାଗିଲେ ସମସ୍ତେ ଆଉ କିଏ ଯାଇକି ଆଗରେ ଯାଇ ଠିଆ ହେବେ ନାହିଁ ପ୍ରଥମରେ ମୁଁ ତ ପୁରା ଆଗରେ ଯାଇ ଠିଆ ହେବେ ନାହିଁ ଭାଇମାନେ କିଏ ଠିଆ ହେବେନି ବାପା ମାଆ କଥା କହିପାରିବେ ସିନା ଆଉ କେହି କହିପାରିବେନି ତାଙ୍କ ପାଖରେ ଆମେ ସେମିତି ଚଳିକି ଯାଇକି ସମସ୍ତେ ଗୋଟେ ଭଳିଆ କଥା କହିକି ଯାଉଥିବାର ଏଇଠି 100-bed ପ୍ଲାନ୍ ଚାଲିଛି ବର୍ତ୍ତମାନ ଅଛି 10-bed ହସ୍ପିଟାଲ ଅଲରେଡ଼ି ଚାଲିଛି ସିଟି ସ୍କାନ୍ ଅଲଟ୍ରାସାଉଣ୍ଡ ଆଉ ଆସି ଡିଜିଟାଲ ଏକ୍ସରେ ହେଉଛି ଆଉ ପ୍ୟାଥୋଲୋଜି କେମିଷ୍ଟ୍ରି ସବୁ ଚାଲିଛି ଏଇଠି 2.5 years ହେଇଗଲା ଆମର ୱାର୍କ ଚାଲିଛି ଏଭ୍ରି ଆମର ମିଶନ୍ସ ସବୁ ମିଶାଇକି 40 ମିଶନ୍ସ ପ୍ରାୟ ଥିବ ଆକ୍ଚୁଆଲ ଆମ ଶ୍ୱଶୁରଙ୍କର ଇଚ୍ଛା ଅଛି କି ଏମିତି ଗୋଟେ ଇନଷ୍ଟିଚ୍ୟୁଟ୍ କରିବା ଡକ୍ଟର ତିରୁପତି ପାଣିଗ୍ରାହୀଙ୍କର ଗୋଟିଏ ମିଶନ୍ ସେ ସବୁବେଳେ କୁହନ୍ତି କୌଣସି ରୋଗୀ ଆମ ହସ୍ପିଟାଲ ଫେରିବେ ନାହିଁ ସେଇ ଯେଉଁ ମିଶନ୍ଟା ମୁଁ ଦେଖିଛି ସେ ଆଜି ବି ବହୁତ ଭଲ ଭାବରେ ନିଜେ ଠିଆ ହୋଇକି ସେ ଜିନିଷ କରନ୍ତି ଆମେ ଏତେ ଗର୍ବିତ ଯେ ଆଜିକା ଦିନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହାଇଟେକ୍ ମେଡ଼ିକାଲ କଲେଜ ହସ୍ପିଟାଲ ସବୁଠୁ ବେଶୀ ରୋଗୀମାନଙ୍କୁ ଚିକିତ୍ସା ଯୋଗାଇ ପାରୁଛି ଆଉ ଲୋକମାନେ ଏଇଠି ବହୁତ ଖୁସି ହୋଇକି ବି ଯାଉଛନ୍ତି ଆଜି ଆମେ ହାଇଟେକ୍ ଗ୍ରୁପ୍ ସଫଳ ଉଦ୍ୟୋଗୀ ତିରୁପତି ପାଣିଗ୍ରାହୀଙ୍କ ବିଭିନ୍ନ ସଂସ୍ଥା ବିଷୟରେ ଜାଣିଲେ ସେମାନେ କେମିତି ସଂଘର୍ଷ କରିଛନ୍ତି ସଂଘର୍ଷ ଅବ୍ୟାହତ ରଖିଛନ୍ତି ଏବଂ ଆଗକୁ ମଧ୍ୟ ସଫଳ ହେବା ପାଇଁ ତାଙ୍କ ସଂଗ୍ରାମ ଜାରି ରଖିଛନ୍ତି ସେ କଥା ତାଙ୍କଠୁ ଶୁଣିଲେ ଆମର ଚିନ୍ତାଧାରା ଭଲ ହେବା ଦରକାର ଦୃଷ୍ଟିଭଙ୍ଗୀ ଭଲ ହେବା ଦରକାର କାରଣ ଆଖି ଖରାପ ହେଲେ ତା'ର ଚିକିତ୍ସା ହୋଇପାରିବ କିନ୍ତୁ ଦୃଷ୍ଟିଭଙ୍ଗୀ ଯଦି ଭଲ ନାହିଁ ତାହେଲେ ତା'ର ଚିକିତ୍ସା ଅସମ୍ଭବ ହିନ୍ଦୀରେ ଗୋଟେ ବଢ଼ିଆ ଲାଇନ୍ ଅଛି ସୋଚ ଅଛି ହୋନି ଚାହିଏ କ୍ୟୁକି ନଜର କା ଇଲାଜ ତୋ ମୁମକିନ ହେ ପର ନଜରିଏ କା ନାହିଁ ତେଣୁ ଆପଣ ନିଜକୁ ନିଜେ ବଦଳାନ୍ତୁ ଯଦି ଆବଶ୍ୟକ ଅଛି ନିଜ ବ୍ୟକ୍ତିତ୍ୱରେ ନିଜ ଉଦ୍ୟମରେ ଆହୁରି ପରିବର୍ତ୍ତନ ଆଣି ସଫଳ ହେବା ପାଇଁ ସଂଘର୍ଷ କରନ୍ତୁ ସବୁକିଛି କରନ୍ତୁ କିନ୍ତୁ ଗୋଟିଏ କଥା କେବେ ଭୁଲିବେ ନାହିଁ ମେକ୍ ଇନ୍ ଓଡ଼ିଶା ସ୍କୋପ୍ସ ଆଣ୍ଡ ଚ୍ୟାଲେଞ୍ଜେସ୍ ଟିମ୍ର ପ୍ରତିଟି ଉଦ୍ୟମ ସାଙ୍ଗେ ଯୋଡ଼ି ହେବା ପାଇଁ କେବେ ହେଲେ ଭୁଲିବେ ନାହିଁ ତେବେ ଆଜି ପାଇଁ ରହୁଛୁ ନମସ୍କାର ଜୟ ଜଗନ୍ନାଥ ଚିଟ୍ଫଣ୍ଡ କଥା ସେ କଥାକୁ ସେ ବହୁତ 19 ନିର୍ବାଚନ ପୂର୍ବରୁ ପୁରା ବହୁତ ଚିଟ୍ଫଣ୍ଡ ହେଇକିରି କଣ୍ଠ ଫଟେଇକିରି ଘର ଘର ହେଇଥିଲେ ତା ଫଳାଫଳ ମଧ୍ୟ ସେ ଚିଟ୍ଫଣ୍ଡର ଉତ୍ତର ପାଇଯାଇଛନ୍ତି